ଆଜି ପଢିବା "ପୁଣି ସେମାନେ ହସିଲେ"। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁଙ୍କ ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ନାଁ ସମା, କରିମର ଝିଅ ନାଁ ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାକୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦିଟା କୁକୁଡ଼ାକୁ ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁଡ଼ାକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ପାଖକୁ ଉଠିବା ଆଗରୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରି ଧାଇଁଲା। ସେ ଛଟା ହୋଇଗଲା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସମାକୁ ମନା କରିଦେଲା। ସମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗପରି ମୁହଁରେ ନଥିଲା ହସ। ଦିନକର କଥା। ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟେ ଶବ୍ଦ ଶୁଭିଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା, ସମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା, ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସମା ଆଡ଼କୁ ପକାଇ ଦେଇ କହିଲା, "ସମା, ୟାକୁ ଧରି ପକା।" ସମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ "ଦୌଡ଼ି ଆସ, ଦୌଡ଼ି ଆସ" କରି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଲା। ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣିଲା। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସମାକୁ କୂଳକୁ ଆଣିଲେ। ସେତେବେଳକୁ ସମା ପାଣି ପିଇଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, "କୃପାସିନ୍ଧୁ, ତମେ ସମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା।" କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, "ଭାଇ, ମୋତେ କ୍ଷମା କରିଦିଅ। ହାସିନା ନଥିଲେ ମୁଁ ଆଜି ମୋ ସମାକୁ ପାଇନଥାନ୍ତି।" କରିମ ଓ କୃପାସିନ୍ଧୁ କଳାକଳି ହେଲେ। ସମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। କାହାଣୀଟି କେମିତି ଲାଗିଲା, ନିଶ୍ଚୟ ଜଣେଇବେ। ଧନ୍ୟବାଦ ସାଙ୍ଗମାନେ।